ସମସ୍ତଙ୍କୁ ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତମ୍। ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ ଉତ୍କଳ ଆଗମନୀ ସ୍ମୃତି ଶତବର୍ଷ ପୂର୍ତ୍ତି ଓ 101ତମ ଶୁଭାଗମନ ମହୋତ୍ସବ ପୁରୀରେ ଥିବା ତାଳବଣିଆରେ ଆସନ୍ତା 8/1/2023ରେ ହେବାକୁ ଯାଉଛି। ସେଥିପାଇଁ ଉତ୍ସବ ପୂର୍ବରୁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ଉତ୍ସବ ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଉତ୍ସବ 2-3 ଆଗରୁ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ଲାଗି ରହିଛି। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି କ୍ଷେତ୍ରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ତମ୍ବୁ ଟଣାଯାଇଛି, ଗୋଟେ ଗୋଟେ ତମ୍ବୁରେ ପାଖାପାଖି 5000ରୁ ଅଧିକ ଲୋକମାନଙ୍କ ରହିବାର ମଧ୍ୟ ବ୍ୟବସ୍ଥା ରହିଛି। କିଭଳି ଭାବରେ ସୁସଜ୍ଜିତ ହୋଇଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଲୋକମାନଙ୍କର ରହିବା, ଖାଇବା, ପିଇବା ପ୍ରତ୍ୟେକଟି ଜିନିଷ ଉପରେ ନଜର ରଖାଯାଇଛି ଏବଂ ଆପଣମାନେ ଫୁଟେଜ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ଜୟଗୁରୁ, ଜୟଗୁରୁ। ଦେଖନ୍ତୁ, ଏଠି ସମସ୍ତେ ଆସିଛନ୍ତି, ବରହମପୁର ଆସିଛନ୍ତି, ସେମାନେ ଆସି ଆଜି ପହଞ୍ଚିଛନ୍ତି। ଯେହେତୁ ଆସନ୍ତାକାଲି ପ୍ରୋଗ୍ରାମ୍ ରହିଛି, ପ୍ରୋଗ୍ରାମ୍ ପାଇଁ ସମସ୍ତେ ମଧ୍ୟ ମନ ଖୁସି ଆନନ୍ଦର ସହ ରହିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ସିଧାସଳଖ ଯେଉଁମାନେ ଆସିଛନ୍ତି ଆମେ କଥା ହେବା, କିଭଳି ଭାବରେ ବ୍ୟବସ୍ଥା ରହିଛି, କ'ଣ ରହିଛି। ଜୟଗୁରୁ, ଜୟ। ଆଜ୍ଞା, ଆପଣଙ୍କ ନାଁଟି କ'ଣ? ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ। ଆପଣମାନେ ଆସିଛନ୍ତି କେଉଁଠୁ? ଆମେ ବରହମପୁର ଆସିଛୁ, ମୁଁ ବରହମପୁର ଆସିଛି, ମୋ ସହିତ ପ୍ରାୟ 150 ଲୋକ ଭାଇ ଭକ୍ତ ଭାଇ ଓ ମା ମାନେ ଆସିଛନ୍ତି। ଆସିଛନ୍ତି, ଆପଣ ଆକ୍ଚୁଆଲି କ'ଣ ଅଛନ୍ତି? ମୁଁ ସତ୍ସଙ୍ଗର ଧର୍ମ ଯାଜକ ଅଛି, ଯାଜକ। ଆଜ୍ଞା, ବରହମପୁର ଆସିଛି, ବରହମପୁର ସତ୍ସଙ୍ଗ ଡିଭିଜନର, ସତ୍ସଙ୍ଗ ମନ୍ଦିରର। ଆଜ୍ଞା, ଏ ଯେଉଁ ବର୍ତ୍ତମାନ ବିଶାଳ ଆୟୋଜନ ହେଇଛି, ଏଠାରେ ପାଖାପାଖି କେତେ ଲୋକ ଆସିବେ ବୋଲି ଆପଣ ଅନୁମାନ କରୁଛନ୍ତି? ଆମର ତ 2 ଲକ୍ଷ ଲୋକ ପାଇଁ ବ୍ୟବସ୍ଥା କରାହେଇଛି। ଆଜ୍ଞା, ଆଉ ଆଶା କରାହେଉଛି 3 ଲକ୍ଷ ମଧ୍ୟ ଆସି ପହଞ୍ଚିଯିବେ। ପହଞ୍ଚିଯିବେ ଆପଣଙ୍କର ଏଠି ରହିବା ପାଇଁ ବା ଆପଣଙ୍କର ଏ ଯେଉଁ ଉତ୍ସବ ହେଉଛି, ୟାର ଆକ୍ଚୁଆଲି ବିଷୟରେ କିଛି କୁହନ୍ତୁ। ଏ ଉତ୍ସବ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଓଡ଼ିଶା ଆଗମନ, ପୁରୀ ଆଗମନର ଶତବାର୍ଷିକ ଉପଲକ୍ଷେ ପାଳନ କରାଯାଉଛି। ଯେହେତୁ ଗତବର୍ଷ ଶତବାର୍ଷିକ ପଡ଼ିଯାଇଥିଲା, କରୋନା ପାଇଁ ଉତ୍ସବ ବନ୍ଦ ଥିଲା, ଧର୍ମାନୁଷ୍ଠାନ ବନ୍ଦ ଥିଲା, ତେଣୁ ଏହି ବର୍ଷ 100 ବର୍ଷ ଆଉ 101ତମ ବର୍ଷର ପାଳନ କରାଯାଉଛି। ଆଜ୍ଞା, ଆଜ୍ଞା। ଆପଣଙ୍କର ଏଠି ରହିବା ପାଇଁ ବା ଆପଣଙ୍କର ଖାଇବା ପାଇଁ ବା ଆପଣଙ୍କର କିଭଳି ଭାବରେ ବ୍ୟବସ୍ଥା ରହିଛି, କ'ଣ ଆପଣ ଏ ବିଷୟରେ କହିବେ? ଏଠାରେ ରହିବା ପାଇଁ ସମସ୍ତ ହୋଟେଲ, ଧର୍ମଶାଳା ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥା ଯେକୌଣସି ସବୁ ଜାଗାରେ, ସ୍ପୋର୍ଟସ୍ ହଷ୍ଟେଲ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ବ୍ୟବସ୍ଥା କରାଯାଇଛି। ତା ସହିତ ଏଠି 7-8 ଖଣ୍ଡେ ଟେଣ୍ଟ ପଡ଼ିଛି ରହିବା ପାଇଁ, ସହିତ ସାନିଟାରାଇଜ ଲେଟ୍ରିନ୍, ଯେଉଁଟାକି ଶୌଚାଳୟ ବ୍ୟବସ୍ଥା କରାଯାଇଛି, ଆଉ ସମସ୍ତେ ଖୁବ୍ ଆନନ୍ଦରେ ଅଛନ୍ତି, ଆଉ ପ୍ରତ୍ୟେକ ଆନନ୍ଦ ଉପଭୋଗ କରୁଛନ୍ତି, କେହି କିଛି ମଧ୍ୟ ଅସୁବିଧା ଉପଭୋଗ କରିପାରୁନାହାନ୍ତି। ଆଜ୍ଞା, ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରାହେଇଛି, ଭଲେଣ୍ଟିୟରମାନେ ମଧ୍ୟ ଦିବାରାତ୍ରି କାମ ଲାଗି ରହିଛନ୍ତି। ଆଜ୍ଞା, ଆଉ ସମସ୍ତେ ଏ ଉତ୍ସବକୁ ଭୁରି ଭୁରି ଉପଭୋଗ କରିବା ପାଇଁ ଆସିଯାଇଛନ୍ତି, ବହୁତ ଗତକାଲିଠାରୁ ଆସି ପହଞ୍ଚିଲେଣି। ଆଜି ତ ହେଲା ଶନିବାର, ଗତକାଲିଠାରୁ ଏଠାରେ ପ୍ରବଳ ଗହଳି ଲାଗି ରହିଛି। ଉତ୍ସବ ପେଣ୍ଡାଲ ଯେଉଁଟାକି ତାଳବଣିଆ, ସବୁଆଡ଼େ ଉତ୍ସବ ମୁଖ ରହିଛି, ସବୁଆଡ଼େ ଟେଣ୍ଟ ବ୍ୟବସ୍ଥା ହେଇଛି, ଲାଇଟ୍ ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି, ସବୁ ସ୍ଥାନରେ ରହିବା ବ୍ୟବସ୍ଥା ହେଇଛି, ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି, ଆଉ ସମସ୍ତେ ଆପ୍ରାଣ ଉଦ୍ୟମ। ତା ସହିତ ପ୍ରଶାସନ ମଧ୍ୟ ଲାଗି ରହିଛି, ପୁରୀର ପ୍ରଶାସନ, ସ୍ଥାନୀୟ ବାସିନ୍ଦା ସମସ୍ତେ ସହଯୋଗ କରୁଛନ୍ତି ଏ ଉତ୍ସବଟା କିପରି ସାଫଲ୍ୟ ମଣ୍ଡିତ କରିବା ପାଇଁ। ଧନ୍ୟବାଦ ଆପଣଙ୍କୁ। ଜୟ ଗୁରୁ। ଆଜ୍ଞା, ଜୟ ଗୁରୁ। ଆପଣ ଦେଖିପାରୁଥିବେ ଏଠାରେ ବର୍ତ୍ତମାନ କିଭଳି ଭାବରେ ସୁସଜ୍ଜିତ କରାଯାଇଛି, ବିଭିନ୍ନ ପ୍ରକାର ବାହାରୁ ଯେଉଁମାନେ ଆସିଛନ୍ତି ରହିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଗୋଟେ ଗୋଟେ ତମ୍ବୁରେ ପାଖାପାଖି 5000ରୁ ଅଧିକ ଲୋକମାନେ ଏଠାରେ ଅଛନ୍ତି। ଏଠି ବର୍ତ୍ତମାନ ହାତ ଧୋଇବା ପାଇଁ, ପାଣି ପିଇବା ପାଇଁ ମଧ୍ୟ କିଭଳି ଭାବରେ ବ୍ୟବସ୍ଥା ରହିଛି, ଏଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିଛି ଟ୍ୟାପ୍ ବ୍ୟବସ୍ଥା ରହିଛି, ପାଣିର ବ୍ୟବସ୍ଥା ରହିଛି, ପାଣି ଟାଙ୍କି ମଧ୍ୟ ରହିଛି। ଲୋକମାନଙ୍କର ପ୍ରସାଦ ସେବନ ପାଇଁ ମଧ୍ୟ ଏଠି ଲୋକ ଧାଡ଼ି କରି ଠିଆ ହେବେ ଏବଂ କିଭଳି ଭାବରେ ପ୍ରସାଦ ସେବନ ପାଇପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଲୋକମାନେ ଏଠି ଆନନ୍ଦ ବଜାର ସାରିଲା ପରେ ଏଠି ଆପଣଙ୍କର ଡଷ୍ଟବିନ୍ ପାଇଁ ରହିଛି,
ଏବଂ ଡଷ୍ଟବିନ୍ ମଧ୍ୟ ଏଠି ପଡ଼ିବ, ତା ପାଇଁ ମଧ୍ୟ ଗୋଟେ ରହିଛି ବ୍ୟବସ୍ଥା। विशेष कर आप देखिपे रोषशाला मध्य रही कि प्रस्तुत चली लक्ष लक्ष लोकर प्रसाद सेवन व्यवस्था रही प्रत्येक जिनस कि भाव में मजूद हो रही आनेक जिनस बर्तन आसू गाड़ी लगुच विशाल समागम बर्तन होगा जाऊँगी आसंता का प्रोग्राम पर समस्त प्रस्तुत हो देखु रोसई समस्त बर्तन लगी भाव में कम हम कौन हम समस्ते प्रस्तुति कर देखु एठार टॉयलेट व्यवस्था रही लक्ष लक्ष लोकर समागम जबरे हम केवल समस्ते कि सुविधा पाइबे से टॉयलेट सुविधा रही बर्तमान चलतु आम भर को जी ये रास्तार अपरपार्श्वर रही कि भाव में विशाल स्वास्थ्य शिविर व्यवस्था रही आम देखा आपण मैंने देखिपे ये विशाल स्वास्थ्य शिविर व्यवस्था रही जोठारे कि बहु डाक्तर अच्छा एवं सेठे से रोगी मान मागणा चिकित्सा एवं मागणा मेडिसिन व्यवस्था रही छड़ा आहरी अनेक किसी अच्छी एठार आप देखिपे गोटे बड़ फिल्ड रही जोठारे कि आपणकर प्रेयर करा जीवो एवं मिनिस्टर प्रोग्राम रही चलते आम भर को जीवा ये हूँ नमूना मात्र लक्ष लक्ष लोकंर समागम रसंता का आपण मैंने देखिए आम आपण मानक प्रत्येक जिनस भिडियो मध्यम देखू आप देखिपे बर्तमान प्रेयर मंडप भितर आम अच्छु आसंता काली जो प्रोग्राम रोहिबो से प्रोग्राम पे कि भाव रही सुसज्जित हो देखते आप देखिपे तो बंधुगण आपण मैंने समस्ते उत्सव पूर्वर कि भाव में व्यवस्था रही आप देखने पुणी आम देखा नेक्स्ट भिडियो से पर्यटन मुझे विदाय नौ जय गुरु।